ଅତନୁ ସାର୍ଙ୍କ ରାଲି ଥିଲା ବାଣ ଫୁଟି ମୋ ପୁଅର ଗୋଡ଼ ପୋଡ଼ିଗଲା। ଏମିତି ମନ ଦୁଃଖରେ କହିଛନ୍ତି ଜଣେ ଅସହାୟ ମହିଳା, ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବଉଳକଣି ପଞ୍ଚାୟତର ଜମ୍ବୁଲ ଗ୍ରାମରେ। ପୂର୍ବତନ ମନ୍ତ୍ରୀ ତଥା ପାୱାରଫୁଲ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ହେତୁ ବିଗତ ଦିନମାନଙ୍କରେ ଏହି ନିର୍ବାଚନ ମଣ୍ଡଳୀ ଅନେକ ସମୟରେ ଚର୍ଚ୍ଚା ହେଉ ଅବା ବିବାଦ ସାଉଁଟିବାରେ ସକ୍ଷମ ହୋଇଥିବା ବେଳେ ଏବେ ପୁଣି ଖୋଦ୍ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ବିବାଦ ଘେରକୁ ଟାଣିଲେଣି। ଗତ କିଛି ଦିନ ତଳେ ଖୋଦ୍ ବିଧାୟକ ଅତନୁ ସବ୍ୟସାଚୀ ମତ୍ସ୍ୟଜୀବୀମାନଙ୍କ ଏକ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ରାଲି କରି ଯାଉଥିବା ବେଳେ ଫୁଟାଯାଇଥିବା ବାଣରୁ ଏକ ବାଣ ନ ଫୁଟି ରହିଯାଇଥିଲା। ପରେ ସେହି ବାଣ ବିସ୍ଫୋରଣରେ ଜମ୍ବୁଲ ଗ୍ରାମର ଏକ ଶିଶୁ ଗଭୀର ଆହତ ହୋଇ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଜଣେ ବିଧାୟକଙ୍କ ରାଲିରେ ଏଭଳି ଘଟଣା ଘଟିଥିଲେ ମଧ୍ୟ ସେହି ଗରିବ ଅସହାୟ ପରିବାର ପାଖରେ ସମବେଦନା ଜଣାଇବା ପାଇଁ ଆଜି ପର୍ଯ୍ୟନ୍ତ ବିଧାୟକ ପହଞ୍ଚିଲେ ନାହିଁ। ଏବେ ପରିବାର ଲୋକେ ବିଧାୟକଙ୍କୁ ଭେଟିବା ପାଇଁ ଚାହୁଁଥିବା ବେଳେ ସ୍ଥାନୀୟ ସରପଞ୍ଚ ବିଧାୟକଙ୍କୁ ଭେଟିବାର ସୁଯୋଗ ଦେଇନଥିଲେ, ଏଣେ ଶିଶୁର ପରିବାର ସହାୟତା ପାଇଁ ସରପଞ୍ଚଙ୍କୁ ଗୁହାରି କରିଥିଲେ। ହେଲେ ସହାୟତା ଦେବା ବଦଳରେ ସେ ଯାହା କହିଥିଲେ ନ କହିବା ଭଲ। ଏନେଇ ଶିଶୁଟିର ମା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ମୋ ନାଁ ସଞ୍ଜୁଲତା ମଣ୍ଡଳ, ମୋର ଗୋଟେ ଯେଉଁ ଘର ଜମ୍ବୁଲକ, ଆଉ ଏମିତି ଅତୁନ ସାର୍ଙ୍କ ପ୍ରୋଗ୍ରାମ ଚାଲିଥିଲା ମତ୍ସ୍ୟଜୀବୀଙ୍କର, ତ ସେଇଠି ଯେଉଁ ରାଲି କରିକି ଆସୁଥିଲା ସମୟରେ ଯେଉଁ ବାଣ ଫୁଟିକି ମୋ ପୁଅର ଗୋଡ଼ ପୋଡ଼ିଯାଇଛି। ତ ଏମିତି ଆମେ ଯାଉଥିଲୁ ସାର୍ଙ୍କ ପାଖରୁ, ଅତୁନ ସାର୍ଙ୍କ ପାଖରୁ, ତ ଆମର ସରପଞ୍ଚ ଆମକୁ ମନା କଲେ ସେଠି ଯାଉନି ଆମେ ବୁଝିବୁ। ତ ଆମର ବଉଳିକଣି ପଞ୍ଚାୟତ ସୁନୁ ସାମଲ, ଆମେ କହିଲୁ ଆମକୁ ପୁଅଙ୍କର ଗୋଡ଼ ଏମିତି ବାଣ ଫୁଟେଇକି ତମର ଯେଉଁ ରାଲି କରିକି ଆସିଥିଲେ ଭାଇମାନେ, କେଉଁ ଭାଇଙ୍କର ଦାୟିତ୍ୱ ଥିଲା, ସେ ଭାଇ ରାଲି କରିକି ଆସିଥିବା ବେଳରେ ବାଣ ଫୁଟେଇଛି, ତ ଗୋଡ଼ଟା ପୋଡ଼ିଯାଇଛି, ଆପଣ କିଛି ଆମେ ସାର୍ଙ୍କ ପାଖରୁ ନେଇଯିବୁ। ସେ କହିଲା ନିଅନ୍ତୁନି ଆମେ ଏଇଠି ବୁଝିବୁ, ତମେ ସେଠି ଯାଆନ୍ତୁନି। ତ ଆମେ ଯାଇନଥିଲୁ, ତ ଆମକୁ ଡାକି ନେଇକି ସାର୍ ଦୁଇ ଦିନ ତିନି ଦିନ ପରେ ସାର୍ ଆମକୁ ଡାକି ନେଇକି ପଞ୍ଚାୟତ ଅଫିସରେ 2000 ଟଙ୍କା ଦେଲେ, ଆଉ କହିଲେ ପରେ ଆମେ କ'ଣ ଗୋଟେ ବ୍ୟବସ୍ଥା କରିବୁ। ତାପରେ ଆମେ କହିଲୁ ଆମେ ମେଡ଼ିକାଲ ନେଇଗଲୁ, ନେଇ ସାଙ୍ଗେ ସାଙ୍ଗେ ସେତେବେଳେ ବି ମେଡ଼ିକାଲ ଆମେ ନେଇଥିଲୁ, ନେଇକି ଦୁଇ ଦିନ ପରେ ଘରକୁ ଆସିଲୁ, ତାପରେ ବର୍ଷା ହେଉଥିଲା ବୋଲି ମେଡ଼ିକାଲ ଆସିପାରୁଥିଲୁ। ତାପରେ ଆମେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଆଣି ତାକୁ ଆଡ଼ମିସନ କଲୁ। ଆଡ଼ମିସନ କଲା ପରେ ମଝିରେ ସାର୍ଙ୍କୁ କଲ୍ କରିଥିଲି, ପଇସା ପତ୍ର ମୋ ପାଖରେ କିଛି ନଥିଲା ବୋଲି, ତ ସାର୍ ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ଆମେ ବୁଝିକି କହିବୁ ଆପଣଙ୍କୁ ଖବର ଦେବୁ, କିନ୍ତୁ ସେ ଖବର ଆମକୁ ଦେଇନି, ଫୋନ୍ କଲେ ବି ରିସିଭ୍ କରିନଥିଲେ। ତ ଆମେ ଘରେ ଯାଇଥିଲୁ, ଘରେ ଯାଇକି ସାର୍ଙ୍କୁ ଭେଟିଲୁ, ଭେଟିକି କହିଲା ବେଳକୁ ସାର୍ କହୁଛି ଆପଣ ବିଲ୍ ଆଣିକି ଦେବେ, ତାପରେ ଆମେ କ'ଣ ଗୋଟେ କରିବୁ ଏମିତି ଆମକୁ କହିଲେ। କହିଲା ମ୍ୟାମ୍ କହୁଛି ସାର୍ କହିଛି କେତେ ଖର୍ଚ୍ଚ ହେଇଛି, ଆମେ କହିଲୁ 10-15 ହଜାର ଏମିତି ଖର୍ଚ୍ଚ ହେଇଛି। କହିଲା କ'ଣ କେମିତି କେତେ ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ କେମିତି ଖର୍ଚ୍ଚ ହେବ, ଆମକୁ ଏମିତି କହିଲେ 15 ହଜାର ଖଣ୍ଡେ ଖର୍ଚ୍ଚ ହେଇଛନ୍ତି। ଆମେ ସୋସାଇଟିରୁ ପଇସା ଆଣିକି ଖର୍ଚ୍ଚ କରୁଛୁ, ଆଉ ଏବେ ବି ଆଗକୁ ଖର୍ଚ୍ଚ ହେବ, ଆଉ ଏବେ ବି ମୋ ପିଲାର ଗୋଡ଼ ବି ଠିକ୍ସେ ଭଲ ହେଇନି, ଆଉ ଅତୁନ ବାବୁ ଆମକୁ ଯଦି ସାହାଯ୍ୟ କଲେ ମୁଁ ମନେ କରିଥାନ୍ତି ଭଲ ହେଇପାରେ ମୋ ପିଲାର ଗୋଡ଼। ଆଉ ସରପଞ୍ଚ ବି ଦେଖୁନାହାନ୍ତି, ଥରେ ମୋ ପିଲା ପାଖରେ ବି ଆସିନାହାନ୍ତି, ଆଉ ଅତୁନ ବାବୁ ଯଦି ବୁଝିଥାନ୍ତା ଆମକୁ ଭଲ। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।